କନ୍ନଡ ସିନେମାର ପାୱାର ଷ୍ଟାର କୁହାଯାଉଥିବା ଅଭିନେତା ପୁନୀତ ରାଜକୁମାରଙ୍କ ଶୁକ୍ରବାର ଦେହାନ୍ତ ହୋଇଛି। ଆଜି ଅର୍ଥାତ୍ ଅକ୍ଟୋବର 29ରେ ହୃଦଘାତ ପରେ ତାଙ୍କୁ ବାଙ୍ଗାଲୋରର ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ କ୍ରିକେଟର ଭେଙ୍କଟେଶ ପ୍ରସାଦ ଟ୍ୱିଟରରେ ଟ୍ୱିଟ୍ କରି ତାଙ୍କର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିନେତା 46 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ମୃତ୍ୟୁ ପରେ ରାଜ୍ୟ ଛୁଟି ଘୋଷଣା କରାଯାଇଛି। ପୁନୀତ ରାଜକୁମାର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଶୁକ୍ରବାର ଦିନ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ଆସିଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଥମେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ, ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯାହା ହୃଦଘାତ ବୋଲି କୁହାଯାଉଥିଲା। ବର୍ତ୍ତମାନ କ୍ରିକେଟର ଭେଙ୍କଟେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ତାଙ୍କର ଦେହାନ୍ତ ହୋଇଛି। କ୍ରିକେଟର ଲେଖିଛନ୍ତି, ଅଭିନେତା ପୁନୀତ ରାଜକୁମାର ଆଉ ନାହାନ୍ତି ବୋଲି ଜଣାଇବା ଅତ୍ୟନ୍ତ ଦୁଃଖଦାୟକ। ତାଙ୍କ ପରିବାର, ବନ୍ଧୁ ଏବଂ ପ୍ରଶଂସକଙ୍କ ପ୍ରତି ମୋର ସମବେଦନା। ଏହା ସହିତ ସେ ପ୍ରଶଂସକମାନଙ୍କୁ ଶାନ୍ତି ବଜାୟ ରଖିବା ଏବଂ ତାଙ୍କ ପରିବାରକୁ ସମର୍ଥନ କରିବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଶଂସକମାନଙ୍କ ଦ୍ୱାରା ଅଭିନେତା ପୁନୀତ ରାଜକୁମାରଙ୍କୁ ଆପୁ କୁହାଯାଉଥିଲା। ସେ ଲିଜେଣ୍ଡ୍ରୀ ଅଭିନେତା ରାଜକୁମାର ଏବଂ ପାର୍ବତମ୍ମାଙ୍କ ପୁତ୍ର। ସେ 29ରୁ ଅଧିକ କନ୍ନଡ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ ଶିଶୁ କଳାକାର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କ ଚଳଚ୍ଚିତ୍ରର ନାମ ଥିଲା ବେଟାଡ଼ା ହୁଭୁ, ଯାହା 1985ରେ ମୁକ୍ତିଲାଭ କରିଥିଲା। କେବଳ ଏତିକି ନୁହେଁ, ସେ ଚାଲିସୁଭା, ମୋଡ଼ାଗାଲୁ ଏବଂ ୟେରାଡ଼ୁ ନକ୍ଷତ୍ର ଗଲୁରେ ଅଭିନୟ ପାଇଁ କର୍ଣ୍ଣାଟକ ରାଜ୍ୟ ପୁରସ୍କାରରେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ। 2002ରେ ପୁନୀତ ଆପୁ ନାମରେ ପ୍ରସିଦ୍ଧ ହୋଇଥିଲେ। ପ୍ରଶଂସକମାନେ ତାଙ୍କୁ ଏହି ନାମ ଦେଇଥିଲେ। ସେ ଅଭି, ବେରା କର୍ଣ୍ଣେଡ଼ିଗା, ଅଜୟ, ଆରାସୁ, ରାମ, ହୁଦୁଗୁରୁ ଏବଂ ଅଞ୍ଜନୀ ପୁତ୍ର ଭଳି ପ୍ରସିଦ୍ଧ ଚଳଚ୍ଚିତ୍ର ପାଇଁ ଜଣାଶୁଣା। ତାଙ୍କୁ ଶେଷଥର ପାଇଁ ଯୁବାରାଧନାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଚଳିତ ବର୍ଷ ମୁକ୍ତିଲାଭ କରିଥିଲା। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଅର୍ଗସ୍ ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।